ଦେଖନ୍ତୁ ବିଜୁ ଜନତା ଦଳ ତାର ସବୁ ଶକ୍ତି ସାମର୍ଥ୍ୟ ସବୁ ସଂଗଠନକୁ ଲଗାଇ ଦେଇଛି ଯେ ପଶ୍ଚିମ ଓଡ଼ିଶାର କଳାହାଣ୍ଡିରେ ଯେଉଁ ଗୋଟେ ବିରାଟ କାର୍ଯ୍ୟକ୍ରମର ସେମାନେ ଆୟୋଜନ କରିଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିଧାନସଭାରେ ଗୋଟିଏ ଦିନ ମଧ୍ୟ ବିଧାନସଭାକୁ ଗଲେ ନାହିଁ କରୋନାର କାରଣରୁ ସଚିବାଳୟକୁ ଗଲେ ନାହିଁ ଏବଂ ଯେତେବେଳେ ରାଜନୈତିକ ସାଧାରଣ ସଭା ଅନୁଷ୍ଠିତ ହେଉଛି ସେ ଜାଗାକୁ ଯିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରୁଛନ୍ତି କିନ୍ତୁ ବାସ୍ତବରେ ଏ ଗସ୍ତର ଉଦ୍ଦେଶ୍ୟ ଯେଉଁ ଉଦ୍ଦେଶ୍ୟରେ ସେ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରୁଛି ତାଙ୍କୁ ଲାଗୁଛି ବିଜୁ ଜନତା ଦଳକୁ ଯେ ଓଡ଼ିଶାରେ ଧୀରେ ଧୀରେ କୋଷ୍ଟାଲ ବେଲ୍ଟରେ ମଧ୍ୟ ପୂର୍ବାଞ୍ଚଳରେ ଭାରତୀୟ ଜନତା ପାର୍ଟିର ସକ୍ରିୟତା ବଢ଼ୁଛି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ଭରସା ଧୀରେ ଧୀରେ ଟୁଟିଯାଉଛି କୋଷ୍ଟାଲ ବେଲ୍ଟରେ ମଧ୍ୟ ଏବଂ ଯେହେତୁ ପଶ୍ଚିମ ଓଡ଼ିଶାର ପ୍ରାନ୍ତଟା ବିଶେଷ ଭାବେ ଭାରତୀୟ ଜନତା ପାର୍ଟିର ଗୋଟେ ଗଡ଼ ହିସାବରେ ତିଆରି ହୋଇସାରିଛି ଏଠି ଅନେକ ସାଂସଦ ଜିତିକି ଯାଉଛନ୍ତି ବିଧାୟକମାନେ ଏଠି ଜିତିକି ଯାଉଛନ୍ତି ଏବଂ ବୋଧେ ବିଜୁ ଜନତା ଦଳକୁ ଲାଗୁଛି କୋଷ୍ଟାଲ ବେଲ୍ଟରେ ଯଦି ତାଙ୍କର ରାଜନୀତି କ୍ଷତି ହେବ ଭୋଟରେ ତାହେଲେ ପଶ୍ଚିମ ଓଡ଼ିଶାକୁ ଯଦି ଟିକିଏ ସଜାଡ଼ିବେ ତାହେଲେ ବ୍ୟାକଅପ୍ ହୋଇପାରିବ ବିଜୁ ଜନତା ଦଳକୁ ସେ ଉଦ୍ଦେଶ୍ୟରେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଗୋଟେ ସମାବେଶର ଆୟୋଜନ କରାଯାଉଛି ଯେଉଁଥିରେ ଲଗାତାର ଦିନ ରାତି ସେମାନେ ପରିଶ୍ରମ କରୁଛନ୍ତି ତାଙ୍କ ଦଳର ଲୋକେ ଏବଂ ସରକାରୀ ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କିନ୍ତୁ ବାସ୍ତବରେ ପଶ୍ଚିମ ଓଡ଼ିଶାର ଲୋକେ ଜାଣିସାରିଲେଣି ଏହାର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଦ୍ୱାରା ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ବହୁତ କିଛି ବିକାଶ ହୋଇଯିବ ଏହାର କୌଣସି ଅର୍ଥ ନାହିଁ ଅତୀତରେ ନବୀନ ବାବୁଙ୍କୁ ଦେଖିଛନ୍ତି ଯେତେବେଳେ ଫେବୃଆରୀ 21 ତାରିଖ ଦିନ 2016 ଏଭଳି ବିରାଟ ସମାବେଶର ଆୟୋଜନ କରିଥିଲେ ସୋହେଲାରେ ସାରା ପଶ୍ଚିମ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଗାଡ଼ିରେ ଆଣିକି ଆସିଥିଲେ ଏବଂ ଯେଉଁ କଥା ସେ ଘୋଷଣା କରିକିରି ଗଲେ ଯେ 35,000 କୋଟି ପଶ୍ଚିମାଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ ଜଳସେଚନ ପାଇଁ ଖର୍ଚ୍ଚ ହେବ ଆଜି ପର୍ଯ୍ୟନ୍ତ ସେ 35,000 କୋଟି 2016-2021 ମଧ୍ୟରେ 35 ସରକାର ଖର୍ଚ୍ଚ କଲା ନାହିଁ ନିଜେ ନବୀନ ବାବୁ ଠିଆ ହେଲେ ବିଜେପୁର ସାଧାରଣ ନିର୍ବାଚନରେ ଏବଂ ବିଜୁ ଜନତା ଦଳ ଭାବିନେଲା ଯେ ବିଜେପୁର ସାଧାରଣ ନିର୍ବାଚନରେ ଠିଆ ହେଲେ ପଶ୍ଚିମ ଓଡ଼ିଶାରେ ନବୀନ ବାବୁଙ୍କର ଫୋକସ୍ ପଡ଼ିବ ଏବଂ ପଶ୍ଚିମ ଓଡ଼ିଶାର ଭୋଟରମାନେ ପ୍ରଭାବିତ ହେବେ ବିଜେପୁରରେ ସେ ନିର୍ବାଚନ ଲଢ଼ିଲେ କିନ୍ତୁ କାମ ଦେଲା ନାହିଁ ଆମର ସାଂସଦମାନେ ଜିତିଗଲେ କରି ଅନେକ ଜାଗାରେ ବିଧାୟକମାନେ ଜିତିକି ଗଲେ ଭୋଟର ପରିମାଣ ବହୁତ ସଂଖ୍ୟାରେ ପଶ୍ଚିମ ଓଡ଼ିଶାରେ ଆଉ ଅଧିକ ବଢ଼ିଗଲା ଏବଂ ବିଜେପୁର ଉପନିର୍ବାଚନରେ ଆସିକି କହିଗଲେ ଯେ ବିଜେପୁରର ମୋର ଦାୟିତ୍ୱ ପଶ୍ଚିମ ଓଡ଼ିଶାର ବିକାଶ ମୋର ଦାୟିତ୍ୱ କିନ୍ତୁ 25 ମୁଖ୍ୟମନ୍ତ୍ରୀ ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ ଏତେ ସୁଯୋଗ ପାଇଲେ ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଲେ ଆଜି 5-6 ପ୍ରକଳ୍ପର ଶିଳାନ୍ୟାସ କରିଦେଲେ ଲୋକେ ଭାସିଯିବେ ନବୀନ ବାବୁଙ୍କର କଥାରେ କି ବିଜୁ ଜନତା ଦଳର କଥାରେ ଏପରି ନୁହଁ ଓଡ଼ିଶାବାସୀ ପ୍ରଶ୍ନ ପଚାରୁଛନ୍ତି କାଲି ବି ପ୍ରଶ୍ନ ପଚାରିବେ କଳାହାଣ୍ଡି ଲୋକେ ବି ପ୍ରଶ୍ନ ପଚାରୁଛନ୍ତି ଯେ ନବୀନ ବାବୁଙ୍କର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲେ 21 ଧରିକି କ୍ଷମତାରେ ରହିଲେ ଓଡ଼ିଶା ଶାସନରେ ରହିଲେ କ'ଣ କ'ଣ ବିକାଶ କଲେ ଗୋଟିଏ କୋଲ୍ଡ ଷ୍ଟୋରେଜ୍ କଳାହାଣ୍ଡିରେ କେଉଁଠି କଲେ କି ସେ ଅଞ୍ଚଳର ଚାଷୀମାନଙ୍କର କ'ଣ ବିକାଶ କଲେ ସେ ଅଞ୍ଚଳରେ ଧାନ ଆଜି ବି କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ମାତ୍ରାରେ ପଡ଼ିଛି ସବୁ ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ିଛି କେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଧାନ ଚାଷୀମାନେ 8-10 କଟିଂ ଛଟିଂର ଶିକାର ହେଉଛନ୍ତି ଲୁଟ୍ ହେଉଛି ଏବଂ ତାଙ୍କ ଦଳୀୟ ପାଣ୍ଠିକୁ ସେ ପଇସା ଯାଉଛି ଆଉ ଆଜି ନବୀନ ବାବୁ କଳାହାଣ୍ଡି ଯାଇକି ଯାହା କଥା କହିକି ଶିଳାନ୍ୟାସ କରିକି ଆସିଲେ ଯାହା କହିଲେ ମଧ୍ୟ ଏହାଦ୍ୱାରା ପଶ୍ଚିମାଞ୍ଚଳର ଭୋଟରମାନେ ପ୍ରଭାବିତ ହେବେ ନାହିଁ ବରଂ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବେ ଯେ ତୁମେ ପଶ୍ଚିମ ଓଡ଼ିଶା ପାଇଁ 21 ଭିତରେ କ'ଣ କ'ଣ କଲ ତାର ହିସାବ ଦିଅ ଓଡ଼ିଶାର ପଶ୍ଚିମାଞ୍ଚଳର ଲୋକେ ନବୀନ ବାବୁଙ୍କୁ ହିସାବ ମାଗିବାର ସମୟ ଆସିଛି।